ମା ଟଙ୍କା ଦେ ନହେଲେ ମର। ଟଙ୍କା ଆଗରେ ମା ଜୀବନର ମୂଲ୍ୟ କ'ଣ? ତଣ୍ଟି ଚିପି ଫିଙ୍ଗିଦେଲା ତାଲା ଦେଇ ଛୁ। ସାଇ ପଡ଼ିଶା ଗାଁ ଲୋକେ ସମସ୍ତେ ରୁଣ୍ଡ। ଏକଥା ଶୁଣିବା ମାତ୍ରେ ସମସ୍ତେ ମୁଣ୍ଡରେ ହାତ ଦେଉଛନ୍ତି। ଖାଲି ଏତିକି କହୁଛନ୍ତି, ହେ ଭଗବାନ, ଏମିତି କୁଳାଙ୍ଗାର ପୁଅ ଜନ୍ମ ହେଲାବେଳେ ମରିଗଲାନି କାହିଁକି? ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ଏମିତି ପୁଅକୁ କିପରି ପୁରସ୍କାର ମିଳିବା ଦରକାର ଯେ ସାମାନ୍ୟ କେଇଟା ଟଙ୍କା ପାଇଁ ତାକୁ ଅନ୍ତଫାଡ଼ି ଜନ୍ମ ଦେଇଥିବା ମାଆକୁ ବି ହତ୍ୟା କରିବାକୁ ପଛାଏନି, ରାଗର ବଶବର୍ତ୍ତୀ ହୋଇ ନିଜ ମାଆର ହିଁ କରେ ନିର୍ମମ ହତ୍ୟା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ତାରାସିଙ୍ଗି ଥାନା ଉଲୁଦୁନା ଗାଁରେ। ଟଙ୍କା ପାଇ ମାଆକୁ ତଣ୍ଟି ଚିପି ହତ୍ୟା କରିବା ପରେ ପୁଅ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଫୋନ୍ ଫାନ୍ କରିବାର କିଛି ସେଦିନ କାଲି ଫୋନ୍ ଫାନ୍ କିଛି ହେଲେ କଲାନି। ପାଞ୍ଚଟା ଅଧରେ ଆଇକି ଦେଖିଲା ଆଡ଼ୁ ଘର ଦୁଇପଟ ଆଡ଼ୁ ତାଲା ପଡ଼ୁଛି ଭିତର ଆଡ଼ୁ। ତାପରେ ସେ ଆମେ ବାହାରି ପଟେ ଯାଇକି ତାପରେ ବଡ଼ ଜ୍ୱଇଁ ପାଖକୁ ଫୋନ୍ କଲି। ବଡ଼ ଜ୍ୱଇଁ ଫୋନ୍ କରିବା, ବଡ଼ ଜ୍ୱଇଁ ଆସିଲେ, ଆଇକି ଦେଖିଲେ ସେ ଝରକା କବାଟ ଚାବି ପଡ଼ୁ ଗେଟ୍ ପଡ଼ିଯାଇଛି। ସେ ଝରକା କବାଟ ଖୋଲିଲୁ, ଖୋଲିକି ଆ ଘର ଭିତରକୁ ଗଲୁ। ଘର ଭିତରକୁ ଯିବା ପରେ ଦେଖିଲା ଆଡ଼ୁ ବୋଉ ଉଭଡ଼େଇକି ପଡ଼ିଛନ୍ତି, ଉଭଡ଼େଇକି ପଡ଼ିଛି ଆଉ ତାର ମୁଣ୍ଡଟା ପୁରା ମାଡ଼ ହେଇଯାଇଛି, ମୁଣ୍ଡ ଜାଲ ପୁରା ମାଡ଼ ହେଇଯାଇଛି, ଏ କୌଣୀଟା ମାଡ଼ ହେଇଯାଇଛି, ଉଭଡ଼େଇକିରି ପଡ଼ୁଛନ୍ତି, ଘର ଯାକ ପୁରା ପାଣି। ମୃତ ମହିଳା ଜଣକ ହେଲେ ଶ୍ରୀମତୀ ନାୟକ। ଖବର ଅନୁଯାୟୀ ଶ୍ରୀମତୀ ସାନ ଝିଅ ମିଶି ଘରେ ରୁହନ୍ତି, ପୁଅ ବୋହୁ ଅଲଗା ହୋଇ ରୁହନ୍ତି। ସାନ ଝିଅ ଚାକିରି କରୁଥିବାରୁ କର୍ମକ୍ଷେତ୍ରକୁ ଚାଲିଯିବା ପରେ ପୁଅ ଆସି ମାଆକୁ ଟଙ୍କା ମାଗିବା ସହିତ ଝଗଡ଼ା କରିଥିଲା, ଆଉ ତାପରେ ମାଆକୁ ହତ୍ୟା କରି ଘର ଆଗରେ ତାଲା ପକାଇ ଫେରାର ହୋଇଯାଇଥିଲା। ଝିଅ ଘରକୁ ଫେରି ଦେଖେ ତ ଘର ତାଲା ପଡ଼ିଛି, ଆଉ ତାଲା ଭାଙ୍ଗିବା ପରେ ଘର ଭିତରୁ ମିଳିଥିଲା ମାଆର ମୃତଦେହ। ଏନେଇ ଝିଅ ତାରାସିଂହି ଥାନାକୁ ଜଣାଇବା ପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି, ଆଉ ଏପର୍ଯ୍ୟନ୍ତ ପୁଅ ଫେରାର ଥିବା ଜଣାପଡ଼ିଛି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର। ¶¶